ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ କୁମାର ସାହୁ। ପ୍ରକୃତି ଉପରେ ଏକ କବିତା ହସିବ ପୁଣି ଜଗତ ଆପଣମାନଙ୍କୁ ଶୁଣିବାକୁ ଯାଉଛି। ହସିବ ପୁଣି ଜଗତ, ପ୍ରକୃତି ଭରିଛି ଅମୂଲ୍ୟ ସମ୍ପତ୍ତି ଆମରି ଜୀବନ ପାଇଁ। ପ୍ରକୃତି ଭରିଛି ଅମୂଲ୍ୟ ସମ୍ପତ୍ତି ଆମରି ଜୀବନ ପାଇଁ, ନିଜ ସ୍ୱାର୍ଥ ପାଇଁ ନଷ୍ଟ କଲ ସବୁ ମନରେ ସୂଚନା ନାହିଁ। ପାହାଡ଼ ପର୍ବତ ସାଗର ଝରଣା କେଡ଼େ ଅବା ମନୋହର, ସାଗର ପୋତିଲ ପାହାଡ଼ ତାଡ଼ିଲ କଲ ସବୁ ନାରଖାର। ଭଗବାନ ନିଜେ ମୁଖ୍ୟ ରୂପ ଧରି ଧରାରେ ଅବତରିଲେ, ବିଷ ପିଇ ଯାଇ ଦୁଃଖ ନିଜେ ସହି ଆମକୁ ପାଳନ କଲେ। ସୂରୁଜ କିରଣ ଛାଣିବାକୁ ପୁଣି ଆକାଶେ ଜାଲ ପାରିଲେ, ପାରବାଇଗଣି ରଶ୍ମିକୁ ଫେରାଇ ମଧୁର କିରଣ ଦେଲେ। ଶୋଷ ମେଣ୍ଟିବାକୁ ମିଠା ମିଠା ପାଣି ଗର୍ଭେ ଧରିଲା ଧରଣୀ, ଫସଲ ପାଇଁ ମାଟି ସମର୍ପି ଦେଲା ମଣିଷକୁ କଲା ଋଣୀ। ସବୁ ପଇସାରି ମଣିଷଟା ଏବେ ସ୍ୱାର୍ଥପର ପାଲଟିଛି, ନିଜ ସ୍ୱାର୍ଥ ପାଇଁ ପ୍ରକୃତି ଉପରେ କଠୋର ହୋଇ ଚାଲିଛି। ପାହାଡ଼କୁ ଭାଙ୍ଗି ପଥର ଲୁଟିଲା, ନଦୀରେ ଦିଶୁନି ଜଳ, ଗଛ ବଦଳରେ କାରଖାନା ଏଠି କେମିତି ମିଳିବ ବଳ। ମଧୁର ଜଳକୁ ଶିଳ୍ପ ଶୋଷେ ପୁଣି ମଣିଷ ଶୋଷରେ ମରେ, ବଡ଼ ବଡ଼ କଳ ଗର୍ଜନ ଶୁଣିକି ଧରଣୀ ରାଣୀ ବି ଡରେ। ବିଷଭରା ବାୟୁ ସହିବ କେମିତି ଓଜନ ସ୍ତରରେ କଣା, ସୂର୍ଯ୍ୟଙ୍କ କ୍ରୋଧରେ ଏଜୀବ ଜଗତ ହୋଇଲାଣି ବାଟ ବଣା। କାଳ ଋତୁଚକ୍ର ବଦଳୁନି ଆଉ, ଋତୁ ଗୋଟେ ବର୍ଷ ସାରା, ବରଷୁଣି ବର୍ଷା ହଜିଲାଣି ଶୀତ, ଖରାରେ ସିଝୁଛି ଧରା। ଜଙ୍ଗଲ ନପାଇ ବନ୍ୟଜନ୍ତୁ ଏବେ ଇତିହାସ ପାଲଟିଲେ, ଖାଲି ମଣିଷଟା କେମିତି ବଞ୍ଚିବ ସନ୍ତୁଳନ ବିଗିଡ଼ିଲେ। ପ୍ରକୃତି ସହ ଖେଳ ମହଙ୍ଗା ହେବ ମାନବ ସମାଜ ପାଇଁ, ମହାମରି କେବେ ମହାବିପର୍ଯ୍ୟୟ ଏଥିରୁ ମୁକ୍ତି ନାହିଁ। ବ୍ୟୟ ଥାଉ ଥାଉ ହୁଅ ସାବଧାନ, ନିଜକୁ କର ଆୟତ, ପ୍ରକୃତି ରାଣୀର ସମ୍ପତ୍ତି ସଜାଡ଼। ହସିବ ପୁଣି ଜଗତ, ହସିବ ପୁଣି ଜଗତ, ହସିବ ପୁଣି ଜଗତ।